କ'ଣ ରହିଛି ରୁକୁଣା ରଥର ବିଶେଷତ୍ୱ? କାହିଁକି ହୁଏ ଏକାମ୍ର ଅଧୀଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା? ଏକାମ୍ର କ୍ଷେତ୍ରାଧୀଶ୍ୱର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅଶୋକାଷ୍ଟମୀ ଏକ ପ୍ରମୁଖ ଉତ୍ସବ। ଲିଙ୍ଗ ପୁରାଣରେ ଏହାର ବିସ୍ତୃତ ବିବରଣୀ ରହିଛି। ପ୍ରାଚୀନ ଉତ୍କଳର 3 ପ୍ରମୁଖ ରଥଯାତ୍ରା ମଧ୍ୟରୁ ଏହା ଅନ୍ୟତମ। ପୁରୀରେ ଗୁଣ୍ଡିଚା, ଏକାମ୍ରରେ ରୁକୁଣା ଏବଂ ଯାଜପୁରରେ ମା ବିରଜାଙ୍କ ରଥଯାତ୍ରା ବାବଦରେ ଅନେକ କୌତୁହଳପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥାଏ। ତେବେ ଆସନ୍ତୁ ଜାଣିବା ଆଧୁନିକ ଭୁବନେଶ୍ୱର ତଥା ଭଗବାନ ଶିବଙ୍କର ପ୍ରିୟ କ୍ଷେତ୍ର ଏକାମ୍ରରେ ଅନୁଷ୍ଠିତ ହେଉଥିବା ରୁକୁଣା ରଥଯାତ୍ରା ସମ୍ପର୍କରେ କିଛି ଅଜଣା କଥା। ଚୈତ୍ର ମାସ ଶୁକ୍ଳ ଅଷ୍ଟମୀ ତିଥିରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ପବିତ୍ର ଶ୍ରୀ ରାମନବମୀରେ ଏକାମ୍ର କ୍ଷେତ୍ରରେ ଅବସ୍ଥିତ ପ୍ରଭୁ ରାମେଶ୍ୱରଙ୍କ ମନ୍ଦିରକୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଯାତ୍ରା କରିଥାନ୍ତି। ଏହି ରଥୋତ୍ସବରେ ପ୍ରଭୁ ଲିଙ୍ଗରାଜଙ୍କ ଚଳନ୍ତି ବିଗ୍ରହ ଶ୍ରୀ ଚନ୍ଦ୍ରଶେଖର, ଶ୍ରୀ ଅନନ୍ତ ବାସୁଦେବ, ମହାପ୍ରଭୁଙ୍କ ଭଗିନୀ ଭାବେ ପରିଚିତ ଦେବୀ ରୁକ୍ମଣା ଓ ମନ୍ତ୍ରୀ ଭାବେ ପରିଚିତ ପ୍ରଭୁ କପିଳନାଥ ରଥାରୂଢ଼ ହୋଇ ଯାତ୍ରା କରିଥାନ୍ତି। ସାଧାରଣତଃ ଅଶୋକାଷ୍ଟମୀରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏହି ରଥଯାତ୍ରାକୁ ରୁକୁଣା ରଥଯାତ୍ରା ବୋଲି କୁହାଯାଇଥାଏ। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ପ୍ରଭୁ ଲିଙ୍ଗରାଜଙ୍କର ଚତୁର୍ଦ୍ଦଶ ଯାତ୍ରା ମଧ୍ୟରୁ ଅଶୋକାଷ୍ଟମୀ ଅନ୍ୟତମ। ଚୈତ୍ର ମାସ ଶୁକ୍ଳପକ୍ଷ ପୁନର୍ବସୁ ନକ୍ଷତ୍ରଯୁକ୍ତ ଅଷ୍ଟମୀ ତିଥିରେ ଅନୁଷ୍ଠିତ ହେଉଥିବା ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଉତ୍ସବରେ ପ୍ରଭୁଙ୍କୁ ଅଶୋକ ଫୁଲର କଡ଼ି ସମର୍ପଣ କରାଯାଉଥିବା ହେତୁ ଏହାକୁ ଅଶୋକାଷ୍ଟମୀ ବୋଲି କୁହାଯାଏ। ପୁରାଣ ଅନୁସାରେ ରାବଣଙ୍କ ଦ୍ୱାରା ଅପହୃତା ଦେବୀ ସୀତା ଅଶୋକ ବନରେ ଥିବା ସମୟରେ ପୁନର୍ବସୁ ନକ୍ଷତ୍ରଯୁକ୍ତ ଏହି ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀରାମଙ୍କ ସହିତ ପୁନର୍ମିଳନ ପାଇଁ ସେ ଅଶୋକ କଡ଼ି ଦ୍ୱାରା ଶିବ ଆରାଧନା କରିଥିଲେ। ସେହି ପରମ୍ପରା ଅନୁଯାୟୀ ନିଜର ଏବଂ ନିଜ ପରିବାରର ଦୁଃଖ ଦୁର୍ଦ୍ଦଶା ଦୂରୀକରଣ ପୂର୍ବକ ଶାନ୍ତି ଓ ସମୃଦ୍ଧି ପ୍ରାପ୍ତି ପାଇଁ ଏହି ଦିନ ହିନ୍ଦୁ ନାରୀମାନେ ବ୍ରତ ପାଳନ ପୂର୍ବକ 8 ଗୋଟି ଅଶୋକ କଡ଼ି ମହାପ୍ରଭୁ ଶିବଶଙ୍କରଙ୍କୁ ସମର୍ପଣ କରି ନିଜର ଉପବାସ ଭଙ୍ଗ କରିଥାନ୍ତି। ଅନ୍ୟ ଏକ ଭିନ୍ନ ମତ ଅନୁଯାୟୀ ରାବଣକୁ ମାରି ବ୍ରହ୍ମହତ୍ୟା ପାପ ଅର୍ଜନ କରିଥିବା ହେତୁ କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶ ଅନୁକ୍ରମେ ଭଗବାନ ରାମଚନ୍ଦ୍ର ସପରିବାର ଏକାମ୍ର ବନକୁ ଆସି ପ୍ରଭୁ ଲିଙ୍ଗରାଜଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ଲିଙ୍ଗରାଜ ମହାପ୍ରଭୁ ସନ୍ତୁଷ୍ଟ ହୋଇ ରାମେଶ୍ୱରଠାରେ ମନ୍ଦିର ପ୍ରତିଷ୍ଠା ପୂର୍ବକ ପୂଜା ଅର୍ଚ୍ଚନା କରିବାକୁ ଶ୍ରୀରାମଚନ୍ଦ୍ରଙ୍କୁ କହିଥିଲେ। ସେହି ଅନୁସାରେ ଲିଙ୍ଗରାଜ ମନ୍ଦିରର ଅନତି ଦୂରରେ ରହିଛି ରାମେଶ୍ୱର ମନ୍ଦିର। ତେବେ ସେହି ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରଭୁ ଲିଙ୍ଗରାଜଙ୍କୁ ଶ୍ରୀରାମଚନ୍ଦ୍ର ଅନୁରୋଧ କରିଥିଲେ। ଫଳରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଲିଙ୍ଗରାଜ ରାମେଶ୍ୱର ପୀଠକୁ ଆସି ପୂଜା ଗ୍ରହଣ କରିଥାନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖରଙ୍କ ସହିତ ବାସୁଦେବ ଏବଂ ଦେବୀ ରୁକ୍ମିଣୀ ରଥାରୂଢ଼ ହୋଇ ଆସିଥାନ୍ତି। ଏହି ରଥରେ ଦେବୀ ରୁକ୍ମିଣୀ ଆସୁଥିବାରୁ ଏହି ରଥକୁ ରୁକୁଣା ରଥ କୁହାଯାଏ। ରଥର ମଝିରେ ରୁକ୍ମିଣୀ, ଡାହାଣ ପାର୍ଶ୍ୱରେ ଚନ୍ଦ୍ରଶେଖର ଏବଂ ବାମ ପାର୍ଶ୍ୱରେ ବାସୁଦେବ ବିରାଜମାନ ହୁଅନ୍ତି। ଏହାପରେ ରଥଟଣା ଆରମ୍ଭ ହୋଇଥାଏ। ରଥଟଣା ସରିବା ପରେ ରଥ ଯାଇ ମାଉସୀ ମା ଛକ ନିକଟରେ ଥିବା ରାମେଶ୍ୱର ମନ୍ଦିରରେ ରହେ। ପ୍ରଭୁ ଲିଙ୍ଗରାଜ ସେଠାରେ 5 ଦିନ ରହି ପୁନର୍ବାର ନିଜ ମନ୍ଦିରକୁ ବାହୁଡ଼ି ଆସନ୍ତି। ପୁରୀ ରଥଯାତ୍ରା ମା ଗୁଣ୍ଡିଚାଙ୍କ ନାମରେ ନାମିତ ହେବା ଭଳି ରୁକୁଣା ରଥ ମହାପ୍ରଭୁ ଲିଙ୍ଗରାଜଙ୍କର ଭଗିନୀ ରୁକ୍ମିଣୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ନାରୀର ମର୍ଯ୍ୟାଦାକୁ ମହିମାନ୍ୱିତ କରିବାକୁ ଯାଇ ଏଭଳି ନାମକରଣ କରାଯାଇଅଛି। ଗୋଟିଏ ରଥରେ 4 ଠାକୁର ବିରାଜମାନ କରି ଯାତ୍ରା କରନ୍ତି। ରଥର ଉଚ୍ଚତା ହେଉଛି 21 ହାତ। ରଥର ଚକ ସଂଖ୍ୟା 4। ନିର୍ମାଣ ସମୟ 32 ଦିନ। ଶ୍ରୀପଞ୍ଚମୀରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଯୋଚା ହୁଅନ୍ତି 4 ଗୋଟି ଘୋଡ଼ା। ରଥର ସାରଥୀ ହେଉଛନ୍ତି ପ୍ରଜାପତି ବ୍ରହ୍ମା। 4 ଚକରେ ସୂର୍ଯ୍ୟ, ଚନ୍ଦ୍ର, 2 ଅଖରେ ଦେବରାଜ ଇନ୍ଦ୍ରଙ୍କୁ ପରିକଳ୍ପନା କରାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପରି ରଥ ଦକ୍ଷିଣ ମୋଡ଼ ବା ବୁଲି ନଥାଏ। ସେଥିପାଇଁ ଏହାକୁ ଅଣଲେଉଟା ବୋଲି କୁହାଯାଏ।
ଏହି ରଥ ଯେଉଁଆଡ଼େ ମୁହଁ କରି ଯାଇଥାଏ ସେ ଆଡ଼ରୁ ଆଉ ମୁହଁ ଫେରାଏ ନାହିଁ। ବାହୁଡ଼ା ଦିନ ରଥର ଆଗ ପାଖର ସାଜସଜ୍ଜାକୁ ଆଣି ପଛ ପାଖରେ ଲଗାଇ ରଥର ପଛ ପାଖକୁ ସମ୍ମୁଖ କରି ଠାକୁରଙ୍କୁ ବାହୁଡ଼ାଇ ଅଣାଯାଏ। ସେଥିପାଇଁ ଢଗ ଅଛି ଯେ ରୁକୁଣା ରଥ ଅଣ ଲେଉଟା, ଅର୍ଥାତ୍ ଆଉ ନ ଫେରେ। ଓಂ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।